ଶୋଭାଯାତ୍ରା ବାହାରିଥିଲା ଏନୁ କେନ୍ତା ରକମର ଶୋଭାଯାତ୍ରା ହେଇଥିଲା ଆର୍ ବାର୍ତି ଶୋଭାଯାତ୍ରାରେ କେନ୍ତା ରକମ ରକମର ମେଢ଼ ହେଇଛେ ଦେଖୁନେ ବିଡ଼ିଆନେ ମୁଇଁ ରାସ୍ତା ବେହେରା ଆପଣ ତ ଚଣ୍ଡୁ କେଲବାର ପହରା ଗୋଟେ ସଂସ୍କୃତି ଦେଖନ୍ତୁ ଯୋଉଟାକି ଲୋପ ପାଇ ଆସୁଛି ଆମ ଓଡ଼ିଶାରେ କିନ୍ତୁ ଆମ ଆଖଡ଼ା ବାଲା ମାନେ ମାନଙ୍କରେ ଆମର ମହାବୀର ଜୟନ୍ତୀ ହଉ କିମ୍ବା ଆମର ଏଇ ରାମନବମୀରେ ଏଇ ସଂସ୍କୃତିଟା ଯୋଉଟା ଲୋପ ପାଇ ଆସୁଛି ଏଇ ଆଖଡ଼ା ଦ୍ୱାରା ଆମେ ଆକୁ ବଜାୟ ରଖିପାରୁଛୁ ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଏଥିରେ ସମସ୍ତେ ସମ୍ମିଳିତ ହେଇକି ଆମେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇପାରୁଛୁ ସେଇଟା ହେଉଛି ଆମର ଉଦ୍ଦେଶ୍ୟ ଏଇଟା ହେଉଛି ଆମର ରାମଚନ୍ଦ୍ରଜୀ ଥିଲେ ଯେଉଁଟା ସୀତାକୁ ହରିକି ରାବଣ ନେଇଯାଇଥିଲେ ସେତେବେଳକୁ ଯୁଦ୍ଧ ଆରମ୍ଭ ହେଲା ସେ ପାଇଁ ଯୁଦ୍ଧ ଜିତିକି ପୁଣି ବାହାରିଲେ ବାହାରିକି ପୁଣି ଲଢ଼ିକି ଆସିଲେ ସେ ପାଇଁ ତା'ର ମାନେ ଜଲୁଷ୍ଠା ବାହାରିଛି ଭିଡ଼ ବହୁତ ପ୍ରବଳ ଭିଡ଼ ହେଉଛି ମାନେ ଭିଡ଼ 10-12 ଖଣ୍ଡେ ଆମର ଆଖାଡ଼ା ଅଛି ଭିତର ଚକ୍ର ଅଛି ମହାବୀର ଆଖାଡ଼ା ବୈଦ୍ୟନାଥ ଆଖାଡ଼ା ଶିବ ଆଖାଡ଼ା ଏସବୁ ଆଖାଡ଼ା ମିଶିକି 10-11 ଅଛନ୍ତି ପ୍ରଶାସନ